ଭାଇ କାନ୍ଦି ସେ ରାଜ କାନ୍ଦି କିଏ ରାଜ ପଳେଇଛନ୍ତି କଣ ପାଇଁ ପଳେଇଲେ ସେ ତ ନ୍ୟାୟ ପାଇଁ ଆସିଥିଲେ ତାଙ୍କ କ୍ଲାସମେଟ୍ ସେ ପଳେଇଲେ କଣ ପାଇଁ ପର୍ସନାଲି କେମିତି କହିପାରିବୁ ସେ କଣ ପାଇଁ କେମିତି ଜାଣିବି ମୁଁ ତ ଆପଣଙ୍କ ପାଇଁ ବାଇଟ୍ ଦଉଛି ନା ସେ ପଛଆଡେ ଗଲେ କେମିତି ଆମେ ଆମ କଲେଜ ପିଲା ଏକାଠି ହେଇକି କଲେଜ ଷ୍ଟୁଡେଣ୍ଟସ୍ ଦେଖନ୍ତୁ ଆପଣ ପଛଆଡେ ହଁ ଫାର୍ଷ୍ଟ ଇୟର ରୁଚିକାର ଡିପାର୍ଟମେଣ୍ଟ ପିଲା ବି ଅଛନ୍ତି ଏଠି ରାଜ ରାଜ ନା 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 କେମିତି ଜାଣିବି ମୁଁ ତ ଆପଣଙ୍କ ପାଇଁ ବାଇଟ୍ ଦଉଛି ନା ସେ ପଛଆଡେ ଗଲେ କେମିତି ଜଗନ୍ନାଥ ଜଗନ୍ନାଥ ଏ ସାର୍ ଜଗନ୍ନାଥ ଇଏ ବି କହିପାରିବେ ଏଇ ବ୍ୟାଚମ୍ୟାନ୍ ଜଗନ୍ନାଥ ତାଙ୍କ ଡିପାର୍ଟମେଣ୍ଟ ପିଲା ଭାଇ ତମ ଡିପାର୍ଟମେଣ୍ଟ ପିଲା ଭାଇ ତମ ଡିପାର୍ଟମେଣ୍ଟ ତାଙ୍କର ଆସିଲ ଜଗନ୍ନାଥ ଫାର୍ଷ୍ଟ ଇୟର ବିକମ୍ ଫାର୍ଷ୍ଟ ଇୟର କମର୍ସ କାହାର ଫୋନ୍ ବାଜୁଛି ଭାଇ ଦଶ ଥର ଦଶ ଘଣ୍ଟା ବାଜିଲାଣି ଭାରି ଆସୁଛି ଦେଖ କ୍ୟାମେରା ଦେଖ ଭାଇ ତମ ନାଁଟା ମୋ ନାଁ ଜଗନ୍ନାଥ ଦାସ ବିକମ୍ ଫାର୍ଷ୍ଟ ଇୟର କମର୍ସର ଆଉ ମାନେ ଜିନିଷ ହେଉଛି ଆମେ ନାଇଁ ରୁଚିକା ରୁଚିକାର କିଛି ହେବେନି ରୁଚିକା ଜିନିଷ ନାଇଁ କ୍ଲାସମେଟ୍ ନୁହେଁ ନା ନା ମୁଁ ଭାଇଙ୍କର କ୍ଲାସମେଟ୍ ମାନେ ଆମେ କମର୍ସ କ୍ଲାସମେଟ୍ ମାନେ ଆର୍ଟସ୍ ବ୍ଲକ୍ ନାଇଁ ତାଙ୍କ ଆର୍ଟସ୍ ଇଏର ଆମେ ନୁହେଁ ଆମେ ଜିନିଷ ହେଉଛୁ କ'ଣ ରୁଚିକାକୁ ଜଷ୍ଟିସ୍ ମିଳୁ ସେଇଟା ମନା ନାହିଁ ଜଷ୍ଟିସ୍ ପାଇଁ ଆମେ ବି ଛିଡ଼ା ହେଇଛୁ ଆମେ ବି ଚାହୁଁଛୁ କି ସେ ତାକୁ ଜଷ୍ଟିସ୍ ମିଳୁ କିନ୍ତୁ ପ୍ରତିକ୍ରିୟା ଏତିକି କି ମାନେ ଆମ ଯେଉଁ କଲେଜ୍ ନାଁଟା ଇଏ ହେଉଛି ମାନେ କଲେଜ୍ କଲେଜ୍କୁ ଯେଉଁ ବ୍ଲେମ୍ କରୁଛି ହୋଷ୍ଟେଲ୍ରୁ ଇଏ ହେଉଛି ନା କଲେଜ୍ ନା ବ୍ଲେମ୍ ହେଉଛି ଯେମିତିକି ମାନେ କ'ଣ କହିଲେ କି ମାନେ କଲେଜ୍ରେ ଯେଉଁ ଏବେ ଯେଉଁ ଚାଲିଛି ଯାହା ଯାହା ଜିନିଷ ମାନେ ଯେମିତି ହେଉ କି କହୁଛନ୍ତି ସେକ୍ସ ରାକେଟ୍ ଚାଲିଛି କିଏ କହୁଛି ମାନେ ଦୁନିଆ ବ୍ଲେମ୍ ଆସୁଛି ଆଉ ଆଧିଏରେ କ'ଣ ହେଉଛି କି ଆମ ଫ୍ୟାମିଲି ମାନେ ସେମାନେ ଆମ ଯେଉଁ ଫର୍ଦର୍ ସବୁ ଆମକୁ କମେଣ୍ଟ ପାସ୍ କରୁଛନ୍ତି କି ତୁମେମାନେ ଏଡ଼େ ବଡ଼ କଲେଜ୍ରେ ପଢ଼ିଲ କିନ୍ତୁ କ'ଣ ଏମିତି ନାଁ ଇଏ ହେଉଛି ତ ସେଇ ଜିନିଷଟା ଆମେ କହୁଛୁ କି ଆମ କଲେଜ୍ ନାଁଟା ଇନଭଲ୍ଭ ଯେଉଁ ହେଇଛି କଲେଜ୍ଟା ଏମିତି ନୁହେଁ କଲେଜ୍ ଖରାପ ନୁହେଁ ନାଇଁ କଲେଜ୍ ନା କଲେଜ୍ରେ ଘଟଣା ଘଟିନି ଘଟଣା ଘଟିଛି ହଷ୍ଟେଲ୍ରେ କଲେଜ୍ ପିଲା ସହିତ ହେଇଛି ହଷ୍ଟେଲ୍ଟା କଲେଜ୍ ଭିତରେ କିନ୍ତୁ ନା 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 ସେଇଟା ନୁହେଁ ଜିନିଷ ହେଉଛି ନା ୱାର୍ଡ଼ନ୍ ସେଇ ତ ଆମେ ବି ଚାହୁଁଛୁ କି ୱାର୍ଡ଼ନ୍ ବାହାରୁ ଆମେ ଟୋଟାଲି ତ ଏଗେନ୍ଷ୍ଟ ନୁହେଁ ଆମେ କହୁଛୁ ୱାର୍ଡ଼ନ୍ ନାଇଁ ନାଇଁ ଆମେ ଚାହୁଁଛୁ ୱାର୍ଡ଼େନ୍ ବି ଜାଣୁ କି ଆଉ ସୁପରିଟେଣ୍ଡେଣ୍ଟ ବି ଏଇ ଜିନିଷଟାକୁ କେସ୍ଟାକୁ ତାଙ୍କୁ ନିଆଯାଉ ତାଙ୍କୁ ମାନେ ଇଣ୍ଟରୋଗେଟ୍ କରାଯାଉ ସବୁ ରିପୋର୍ଟ ସତ ବାହାରୁ ୱାର୍ଡ଼େନ୍ ମିଛ କହିଥିଲେ ସେଇଟା ମୁଁ କହିପାରିବିନି କାହିଁକିନା ଜଣା ନାହିଁ ଆମେ ବି ନିଜେ କନଫ୍ୟୁଜ୍ ଅଛୁ କି ଆଧିରେ ସତ କ'ଣ ଆଧିରେ ରାଗିଙ୍ଗ ସତ କି ଆଉ କ'ଣ ସତ କି କେଉଁ ବେସିସ୍ରେ ତା ସହିତ ହେଉଛି ସେଇଟା ଆମେ ଜାଣିନୁ କିନ୍ତୁ ନା ପୋଲିସ ତଦନ୍ତ ପୋଲିସ ଠିକ୍ଠାକ୍ କରୁଛି କି ନାହିଁ ସେଇଟା ତ ଆମେ ପ୍ରପର୍ଲି କହିବା କାହିଁକି ଆମେ ବି ନିଜେ କନଫ୍ୟୁଜ୍ ଅଛୁ କି ତା ସାଙ୍ଗରେ ରାଗିଙ୍ଗ ଯୋଗୁଁ ହେଲା କି କ'ଣ ହେଲା ଆମେ ବି ନିଜେ କନଫ୍ୟୁଜ୍ ନା ତା'ର ସୁସାଇଡ୍ ନୋଟ୍ ହିସାବରେ ପୋଲିସ ସେଇ ହିସାବରେ ଆକ୍ଟ କରୁଛି ତ ଇନଭେଷ୍ଟିଗେସନ୍ ଚାଲିଛି ତ ଆମ କହିବା କଥା କି କଲେଜ୍ ନା ଯେଉଁ ଇନଭଲ୍ଭ ହେଇକି କଲେଜ୍ ନା ଇଏ ହେଉଛି କଲେଜ୍ରେ ଆମ ନାଁ ବି ଇନକ୍ଲୁଡ୍ ଅଛି ନା ତ ମାନେ ଜିନିଷ ଏମିତି ହେଇଯାଉଛି କି ଆମକୁ ବି ଗୋଟେ ବ୍ଲେମ୍ ହିସାବରେ ନେଇଯାଉଛନ୍ତି ତ ନା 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 ସହଯୋଗ ଦଶ ଦିନ ହେଲା ତଦନ୍ତ ଭୁଲ ହେଉଛି କି ଠିକ୍ ହେଉଛି ସେଇଟା କନଫର୍ମଲି ନୁହେଁ କିନ୍ତୁ ଏତିକି ଜିନିଷ ନା ନା ଏତିକି ଜିନିଷ ହେଉଛି କି ମାନେ ତଦନ୍ତ ବହୁତ ବଢି ଚାଲିଛି ମାନେ ମୁଁ ଜିନିଷ ହେଉଛି ବହୁତ ଗୋଳେଇ ଘାଣ୍ଟି ହେଇଯାଉଛି ପର୍ଟିକୁଲାରଲି ଜିନିଷଟା ମାନେ କ'ଣଟା ସେଇଟା ହିଁ ବାହାରି ପାରୁନି।